ସମସ୍ତଙ୍କୁ ଆଉ ଗୋଟିଏ ନୂଆ କ୍ଲାସ୍କୁ ସ୍ୱାଗତ ପିଲାମାନେ। ଆମେ ଷଷ୍ଠ ଶ୍ରେଣୀର ଗଣିତ ଯେଉଁଟା ଆମର ପଢ଼ା ହେଉଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ ତା'ର ଆମେ ଆରମ୍ଭ କରିଥିଲେ ଏବଂ ଆଜି ଆରମ୍ଭ କରିବା ଆମେ ଯେଉଁଟା ଆମର ଶିଶୁ ମନ୍ଦିରରେ ବୈଦିକ ଗଣିତ ପଢ଼ା ହେଉଛି ବୈଦିକ ଗଣିତର ଫାର୍ଷ୍ଟ ଚାପ୍ଟର ଆମେ ଆଜି ଆରମ୍ଭ କରିବା। ସେଟା ହେଉଛି ପୂର୍ବ ପାଠର ଆଲୋଚନା। ପୂର୍ବରୁ ଆମେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯାହା ବୈଦିକ ଗଣିତ ପଢ଼ିଛେ ତାକୁ ଆମେ ଆପ୍ଲାଏ କରିକି ଏଇ ଗଣିତ ଗୁଡ଼ିକ କରିବା। ତ ଚାଲ ଆରମ୍ଭ କରିବା ପ୍ରଶ୍ନମାଳା ଏକ। ପ୍ରଶ୍ନମାଳା ଏକରେ ଏକ ନମ୍ବର ଯେଉଁ ରହିଛି, ଏକ ନମ୍ବରରେ କ'ଣ ଦେଇଛି ପ୍ରଶ୍ନ, ସେ ଦେଇଛି ସଂଖ୍ୟାମାନଙ୍କର ଆଧାର ସଂଖ୍ୟା ଲେଖ। ସେ କହିଛି ସଂଖ୍ୟାମାନଙ୍କର ଆଧାର ସଂଖ୍ୟା ଲେଖ। ପ୍ରଥମେ ଆମକୁ ଜାଣିବାକୁ ହେବ ଆଧାର ମାନେ କ'ଣ। ଆଧାର ମାନେ ପିଲାମାନେ ତୁମେ ସମସ୍ତେ ପଞ୍ଚମ ଶ୍ରେଣୀରେ ବି ଜାଣିଥିବ, ଯେମିତି ଆଧାର ଗୁଣନ କରିଥିବ ବୁଝିହେଲା, କିମ୍ବା ଉପାଧାର ଗୁଣନ କରିଥିବ, ଏମିତି ଗୁଣନ କରିକି ତୁମେ ଆଧାର ବିଷୟରେ ନିଶ୍ଚିତ ଭାବରେ ଜାଣିଥିବ। ତଥାପି ଆଧାର କ'ଣ ମୁଁ ତୁମକୁ ଆଉ ଥରେ କହିଦେଉଛି, ଦେଖ ଦଶ କିମ୍ବା ଦଶର ଘାତାଙ୍କ, ଦଶ କିମ୍ବା ଦଶର ଘାତାଙ୍କ ବା ଦଶ ଉପରେ କ'ଣ, ବା ଘାତ ରାଶି ନ ଲେଖି ଆମେ ଘାତାଙ୍କ ବି ଲେଖିପାରିବା, ବା ଘାତ ରାଶି ତୁମ ବହିରେ ଦେଇଛି ତ ଘାତ ରାଶି ଆମେ ଲେଖିବା। ଦଶ କିମ୍ବା ଦଶର ଘାତ ରାଶି, ଦେଖ ଦଶ କିମ୍ବା ଫାର୍ଷ୍ଟ ହେଲା ଦଶ, ତାପରେ ଦଶର ଘାତ ରାଶି ମାନେ ଦଶ ଉପରେ ଦୁଇ, ଦଶର ସ୍କୋୟାର ବା ଦଶର ବର୍ଗ କେତେ ଆସିବ ନା ଶହେ, ସେମିତି ଦଶ ଉପରେ ତିନି ଲେଖିଲେ ଏହାର ମୂଲ୍ୟ କେତେ ଆସିବ ନା ହଜାରେ, ସେମିତି ଦଶ ଉପରେ ଚାରି ଲେଖିବା ଏହାର ମୂଲ୍ୟ କେତେ ଆସିବ ନା ଦଶ ହଜାର। ତ ଆଧାର କହିଲେ ପିଲାମାନେ ଏଠାରେ ଆଧାର କହିଲେ ହେଲା ଦଶ କିମ୍ବା ଶହେ ହଜାରେ ଦଶ ହଜାର, ଏମିତି ଏକ ଲେଖିକି ଆମେ ଯେତେ ଶୂନ ଲଗେଇ ପାରିବା ତାକୁ ଆମେ ଆଧାର ବୋଲି କହିଥାଉ। ତ ପିଲାମାନେ ସେ ପ୍ରଥମର ପ୍ରଶ୍ନରେ ଦେଇଛି, ସେ କହିଛି ଏଇ ଯେଉଁ ସଂଖ୍ୟାଗୁଡ଼ିକ ଦେଇଛି ଏ ସଂଖ୍ୟାଗୁଡ଼ିକର ପାଖ ଆଧାର କିଏ ହେବ। ଦେଖିବା ସଂଖ୍ୟାଗୁଡ଼ିକର ପାଖ ଆଧାର କିଏ ହେଉଛି। ପ୍ରଥମ ସଂଖ୍ୟା ହେଲା 81, ଏକାଅଶୀ। ଏକାଅଶୀର ସେ କହିଛି କ'ଣ ନା ଆଧାର, ଏକାଅଶୀର ଆଧାର, ଏକାଅଶୀ ପାଖରେ ଆଧାର କିଏ ହେଇପାରିବ ନା, ଏକାଅଶୀର ଆଧାର ହୋଇପାରିବ କିଏ ନା ଶହେ। ଠିକ୍ ସେମିତି 585, ପାଞ୍ଚଶହ ପଞ୍ଚାଅଶୀ, ପାଞ୍ଚଶହ ପଞ୍ଚାଅଶୀର ଆଧାର କେତେ ହେବ, ପାଞ୍ଚଶହ ପଞ୍ଚାଅଶୀର ଆଧାର ଯେଉଁ ହେବ ଆମେ ହଜାରେ ନେଇପାରିବା, କିମ୍ବା ଯଦି ଉପାଧାର ନେବା ତାହେଲେ ଆମେ ଏଠାରେ ଛଅଶହ ନେଇପାରିବା, ଛଅଶହ ଯେଉଁଟା ହେବ ସେଇଟା ହେବ ଆମର ଉପାଧାର, କିନ୍ତୁ ଆଧାର ଆମେ କେତେ ନେବା ହଜାରେ ନେବା ବୁଝିହେଲା। ଏଠି ଯଦି ଛଅଶହ ଆମେ ନେଇଯାଉଛେ ଉପାଧାର ତାହେଲେ ଆଧାର ତା'ର ଶହେ ରହିବ, ଶହେର ଛଅ ଗୁଣ ଛଅଶହ ଆମେ ତା'ର ଉପାଧାର ନେଇପାରିବା, କିନ୍ତୁ ସେ ପଚାରିଛି ଆଧାର ସଂଖ୍ୟା ତେଣୁ ଆମେ ଆଧାର ହଜାରେ ନେଇପାରିବା। ତାପରେ ରହିଲା 803, 803ର ପାଖ ଆଧାର କିଏ ରହିବ ନା 803ର ପାଖ ଆଧାର ସେଇ ହଜାର ହିଁ ରହିବ। ଦେଖ ପିଲାମାନେ ଏପଟେ ଯେତୋଟି ସଂଖ୍ୟା ଅଛି ଏପଟେ ଉତ୍ତରରେ ସେତିକିଟି ଶୂନ ଲାଗୁଛି, ଏଠି ଦୁଇଟି ସଂଖ୍ୟା ଥିଲା ତ ସେଥିପାଇଁ ଦୁଇଟି ଶୂନ ଲାଗିଲା, ଏଠି ତିନୋଟି ଅଙ୍କ ଥିଲା ତେଣୁ ତିନୋଟି ଶୂନ ଲାଗିଲା, ଏଠି ବି ତିନୋଟି ଅଙ୍କ ଅଛି ଏଠି ବି ତିନୋଟି ଶୂନ ଲାଗିଲା। ତା'ର ତ ଯେତିକି ଅଙ୍କର ଆମେ ଆଧାର ବାହାର କରିବା ଏକର ଡାହାଣ ପଟେ ସେତିକିଟି ଶୂନ ଲାଗିଥିବ। ତ ନେକ୍ସଟ ଆମର ନମ୍ବର ଦେଇଛି 9987, 9987ର ଆଧାର, ଏହାର ଆଧାର କେତେ ଆସିବ ନା ଏହାର ଆଧାର ଆସିଯିବ କେତେ, କେତେଟା ଅଙ୍କ ଅଛି ଚାରିଟା ଅଙ୍କ ଅଛି, ତ ଏକ ଲେଖିକି ଆମେ କେତେଟା ଶୂନ ଦେବା ଚାରିଟା ଶୂନ ଦେବା। ଠିକ୍ ସେମିତି ନେକ୍ସଟ ଆମର ଲାଷ୍ଟ ନମ୍ବର ଯେଉଁ ରହିଛି 80295, 80295ର ଆଧାର ଆମେ ବାହାର କରିବା। 80295ର ଆଧାର କେତେ ହେବ, କେତେଟା ଅଙ୍କ ଅଛି ପାଞ୍ଚଟା ଅଙ୍କ ଅଛି, ତ ଏକ ଲେଖିକି ଆମେ କେତେଟା ଶୂନ ଦେବା ପାଞ୍ଚଟା ଶୂନ ଦେଇଦେବା, ଇଏ ହେଉଛି ତା'ର ଆଧାର। ଯଦି ଏଠାରେ ଉପାଧାର ପଚାରିଥାନ୍ତା ତାହେଲେ ଉତ୍ତର ଅଲଗା ହୋଇଥାନ୍ତା, ଯେହେତୁ ସେ ଆଧାର ପଚାରିଛି ତାହେଲେ ଆମେ ଏଇଭଳି ଭାବରେ ଆଧାର ବାହାର କରିପାରିବା। ଠିକ୍ ଅଛି, ପରବର୍ତ୍ତୀ ଦୁଇ ନମ୍ବର ପ୍ରଶ୍ନକୁ ଯିବା। ଦୁଇ ନମ୍ବର ପ୍ରଶ୍ନ, ଦୁଇ ନମ୍ବର ପ୍ରଶ୍ନରେ କ'ଣ ରହିଛି ପିଲାମାନେ, ଦୁଇ ନମ୍ବର ପ୍ରଶ୍ନ ଦେଲା ଯେ ଏଇ ସଂଖ୍ୟାମାନଙ୍କର ପଡ଼ୋଶୀ ଅଙ୍କ ଲେଖ। ଦେଖ କେତେଟା ସଂଖ୍ୟାର ଆମେ ଲେଖିବା, କେତେଟା ଉଦାହରଣ ମୁଁ ଦେଉଛି ତୁମମାନଙ୍କୁ, ସଂଖ୍ୟା ଏପଟେ ହେଲା ବାମ ପଡ଼ୋଶୀ, ଆଉ ଗୋଟେ ମନେକର ଡାହାଣ ପଡ଼ୋଶୀ, ଓକେ ବାମ ପଡ଼ୋଶୀ ଡାହାଣ ପଡ଼ୋଶୀ। ଦେଖ ଗୋଟେ ସଂଖ୍ୟାରେ ଆମେ ମନେକର ଏଠାରେ ଏକର ବାହାର କରିବା, ଏକର ଯଦି ବାହାର କରିବା ଗୋଟେ ସଂଖ୍ୟା ଅଛି 215, ଆଉ ଗୋଟେ ଅଛି 17, ଆଉ ଗୋଟେ ଅଛି 321, ଆଉ ଗୋଟେ ଅଛି 5213। ତ ଏଠାରେ ଏକର ବାମ ପଡ଼ୋଶୀ କିଏ ଡାହାଣ ପଡ଼ୋଶୀ କିଏ, ଦେଖ 215 ମଝିରେ ରହିଛି ଆମର ଏକ, ଏକର ବାମ ପଟେ କିଏ ରହିଲା ନା ଦୁଇ ରହିଲା, ତାହେଲେ ବାମ ପଡ଼ୋଶୀ ହେଲା ଦୁଇ, ଡାହାଣ ପଡ଼ୋଶୀ କିଏ, ଡାହାଣ ପଡ଼ୋଶୀ ହେଲା ପାଞ୍ଚ। ଠିକ୍ ସେମିତି ପରବର୍ତ୍ତୀ ସଂଖ୍ୟାରେ 17, ବାମ ପଟେ କିଏ ଅଛି କିଛି ନାହିଁ, ତା ତ ଏହାର ବାମ ପଡ଼ୋଶୀ କେହି ନାହାନ୍ତି, ଡାହାଣ ପଡ଼ୋଶୀ କିଏ ଅଛି ନା 7।
नेक्स्ट आम 321 को जीवा 321 एक रो जो बाम पड़ोशी अच्छी एक रो बाम पड़ोशी हे दुई किंतु तार जो डाहाण पड़ोशी अच्छी एक रो डाहाण रे संख्या अच्छी कि ना संख्या ना तेणु एठार कि हम ना। नेक्स्ट रहा 5213 एठार देख एक रो बाम पटे किए अच्छी ना एक रो बाम पटे अच्छी दुई एवं एक रो डाहाण पटे किए अच्छी ना अच्छी तीन। एमती ताल पाने कौन पढ़ जेकोसी संख्यार बाम पड़ोशी एवं डाहाण पड़ोशी आम लिखिपर तुम बही भी कतोटी उदाहरण देमती आउ गए नंबर देसी देख बही से एक 3214 3214 हेल्ले एक बाम पड़ोशी किए हे ना दुई एक डाहाण पड़ोशी किए हे चार बुझीला। एमती आम गोटे संख्यार बाम पड़ोशी अंक एवं डाहाण पड़ोशी अंक बाहर कर तो पिलाने चल दुई नंबर प्रश्न अभी देखा सेते गुड़े अंक देती आम बाम पड़ोशी डाहाण पड़ोशी बाछवा। प्रथम संख्याटी अच्छी के सेठार कही कौन कार पड़ोशी लिखी ना दुईर पड़ोशी आम दुई नंबर में दुईर पड़ोशी संख्या लिखा। प्रथम संख्या अच्छी के प्रथम संख्या अच्छी 2105 2105 दुईर डाहाण से अच्छी एक बामरे के बामरे किसी ना तार तो बाम पड़ोशी ना यार डाहाण पड़ोशी किए ना डाहाण पड़ोशी हूँ एक सेमती ठीक परवर्ती संख्या के 3425 3425 दुईर बाम पड़ोशी के बाम पड़ोशी चारि दुईर डाहाण पड़ोशी के डाहाण पड़ोशी पाँच ठीक सेमती। नेक्स्ट नंबर है 5298 5298 बाम पड़ोशी के दुईर बाम पटे के पाँच तो बाम पड़ोशी पाँच डाहाण पड़ोशी आसला नौ। नेक्स्ट नंबर अच्छी तुम 9312 9312 9312 दुईर बाम पड़ोशी किए हम ना दुईर बाम पड़ोशी हम एक एवं दुईर डाहाण पड़ोशी किए डाहाण रे किसी अंक ना तार तो डाहाण पड़ोशी ना तो ये थिला आमर बाम पड़ोशी एवं डाहाण पड़ोशी अंक आम कमी लिखिपर आशा कर दुई नंबरटा भराबर बुझीपारी तापर आम तीन नंबर को जीवा तीन नंबर से कही परम मित्र लेख। अच्छा परम मित्र क्या कह जाए तुम समस्त निहाती भाव जान थो आम प्रथम जेहेतु वैदिक गणित पढ़ुचे आम निश्चित भाव में परम मित्र विषय जाना तो तीन नंबर जो देला परम मित्र लेख ना जो संख्या दुईटी जोगफल दस से ही संख्या दुईटी परस्पर परम मित्र ताले परम मित्र आम जो जाना से कहला जो संख्या दुईटर जोगफल दस से ही संख्या दुईटी परस्पर परम मित्र देख पे मैंने दुई मिशाण आठ समेत आसला दस तो एठार यही दुईट संख्या जोगफल के दस होला उत्तर तो ताहले आम एठार लिखिपर दुईर परम मित्र हूँ आठ सेमती आम लिखिपर आठर परम मित्र हूँ के दुई जदि पचार दुईर परम मित्र के आम कह आठ एवं जदि पचार आठर परम मित्र केमें कह दुई ठीक अच्छे तो से कतरा नंबर देसी कतरा नंबर आम परम मित्र लिखा कार कर देला प्रथम देला छर परम मित्र सतर परम मित्र आठर परम मित्र एवं आ गोटे देला नौर परम मित्र तो आम समस्त जाचे जो संख्या दुईट जोगफल दस से दुईट परस्पर परम मित्र ताल छत मिसले दस हम ना छि मिसले दस ताल छर परम मित्र है चार तापर नेक्स्ट जी सात सतर परम मित्र के सतर परम मित्र हूँ तीन ठीक सेमती आठर परम मित्र के आठर परम मित्र के दस रु आठ गले दुई एवं शेषे अच्छी नौर परम मित्र नौर परम मित्र हूँ एक एवं मिसेक देख छः चार दस सात तीन दस आठ दुई दस नौ एक भी दस तार्थ आम परम मित्रटी ठीक अच्छे। तो पिला माने ये थिला तुम मानकर
ये थिला तम मानकर प्रश्नमाला एक रो एक दुई तीन नंबर आम कले आउ जो चार पांच नंबर बाकी रहा आम आम नेक्स्ट क्लास रे पढ़ा समस्त को आज भिडियोटी जब भल लगी निश्चित भाव में लाइक सब्सक्राइब और कमेंट कर पुणी तुम मान सहित देखा नेक्स्ट क्लास रे बाय बाय।